ଦଶମ ସ୍କନ୍ଧ ଗୋପଲୀଳା ଦ୍ୱାତ୍ରିଂଶୋଧ୍ୟାୟ। ଋଷିରୁବାଚ ଗୋପୀଏ ବସି ବାଲିକୁ ଦେଖନ୍ତି ଶୋକ ଗଦ ଗଦେ। ଭୂନାଥ ଯଶୋଦାକୁ ମୋର ତ ଜନ୍ମ କାଳୁ ଗୋପପୁର। ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ କି କହୁ ଆମ୍ଭର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୁହି ତ ତହୁଁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି ତ ମୁଖ ଚାହିଁ ଦିନ ହରି। ମୁରଲି ନାଦେ ଅଣାଇଲୁ ମୁଖୁ ଅମିୟ ରସ ଦେଲୁ। ଏ ଘୋର ଗହନ ମନେ ଥୋଇ ଅନାଥ କରି ଗଲୁ କାହିଁ। ଏବେ ଦେଖାଅ ପଦ୍ମ ମୁଖ ବାରେ ଜୀବନ ଆମ୍ଭ ରଖ। ତୋହର ଆସେ ବ୍ରଜ ନାରୀ ଏ ବନେ ତୋତେ ଅନୁସରି। ଆମ୍ଭର ଆରତ ବିନାଶୁ କୋଟିଏ କାମ ପ୍ରାୟ ଦିଶୁ। ତୋର ସେବକ ଦୁଃଖ ନାଶୁ ନିରକ୍ଷ ଜନକୁ ଆଶ୍ୱାସୁ। ତୋର ସେବକ ଆମ୍ଭେ ମାନେ ତୋତେ ନ ଦେଖିଲେ ନୟନେ। ପଥ ନଦୀ ସେ ରାତ୍ର କାଳେ ବୁଡ଼ାଇ ଗଲୁ ଶୋକ ଜଳେ। ଓ ନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ ପଦ୍ମ କୁମୁଦ ଲକ୍ଷ୍ମୀ ଗଞ୍ଜେ। ସେ ଧନେ ଜିଣିଲୁ ଆମ୍ଭ ତ ଏ ବନେ କଲୁ ତୁ ଅନାଥ। ସୁଗତିନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ ଜିଣି ଧନ ଦେଇ କେ ତାକୁ ଛାଡ଼େ ଭାବଗ୍ରାହୀ। ସେ କି ନୁହଁ ତାର ବୁଦ୍ଧି ବେଦ ପୁରାଣେ ହୁଏ ବାଦୀ। ଅନେକ ଦୁଃଖ ଅଛୁ ରଖି ଏବେ ତୁ କରୁ ନିରିମାଖି। ଏ ବକା ଦଇତ ଘାସୁର ଇନ୍ଦ୍ର ଭରସା ମହାଘୋର। ବନ ଅନଳ ଷଣ୍ଢା ମୁକୁ ତୁ ନାଥ ରଖିଛୁ ଆମ୍ଭକୁ। ତୋହର ପାଦେ ଆଶ୍ରେ କରି ଜନ୍ମ ମରଣ କୁଣ୍ଡ ଡରି। ତୁ ନହୁଁ ଯଶୋଦାକୁ ମୋର ଜୀବନ ଅଟୁ ପ୍ରାଣୀ କର। ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ତୋତେ ଚିନ୍ଥିଲା ବେଦବର ନାସିଲୁ ଅବ ନିରଭାର। ଯେଣୁ ଯାଦବ କୁଳେ ଜାତ ତୋହର ନାହିଁ ଆଦି ଅନ୍ତ। ଓ ବୃଷ୍ଟିବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି। ତୋହର କର ବ୍ରହ୍ମରାଶି ଶରଣ ଜନ ଭୟ ନାଶୀ। ପଦ୍ମ ଅତି ସୁକୁମାର କମଳା ବରି ଅଛି ବର। ଏ ତୋହର ପାଦ ପଦ୍ମ ଦୁଇ ବନେ ଗୋରୁଙ୍କ ପଛେ ଥାଇ। ପ୍ରାଣିକ ଦେହୁ ପାପ ନାଶେ ଜଳଦି ତନୟା ବିଶେଷେ। ସହସ୍ର ଫଣା କାଳି ଅର ସୁନ୍ଦର କଲା ଯେ ପୟର। ଆମ୍ଭର ହୃଦେ ତା ଲଗାଅ କାମ ଅନଳ ତୁଲିଭାଅ। ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନି ଜନ। ଆମ୍ଭେ ତୋହର ପରିବାରି ମୂର୍ଚ୍ଛିତ ହୋଇଲୁ ମୁରାରି। ତୋର ଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି। ଏ ଜନ୍ମ ମରଣ ତାପ ନାଶେ ଦୁରିତ ମାନ ଦେହୁ ଧୁଁସେ। ପବିତ୍ର କରେ ଶ୍ରୁତିପଥ ଶିବ ଜପଇ ଅବିରତ। ତେଣେ ସେ ହୋଇ ଉନ୍ମତ୍ତ ଯେ ସେ ନର ଚହୁବର୍ଗ ଦାତା। ଏ ତୋ ଧର ଶୀତ ବଦନ କୋମଳ ମଧୁର ବଚନ। ଧ୍ୟାନେ ମଙ୍ଗଳ ବନ ରୂପୀ ଏକାନ୍ତ କଥା ହୃଦେ ଚାପି। କପଟ ପ୍ରାୟ ତୋର ଗତି ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୁରୁଙ୍କର ମେଳେ କାନନେ ଯାଉ ଯେତେବେଳେ। କୋମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦ୍ରବଇ। କାଷ୍ଠ ପାଷାଣ ତୃଣ ଲାଗି ନପୁଣ ହୁଏ ଦୁଃଖ ଭାଗି। ଏ ଯେବେ ଲୋଚନେ ଦେଖି ତାହା ତେବେ ସେ ସ୍ଥିର ହୁଏ ହିଆ। ଏ ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପଥେ। କପାଳେ କୁଟିଳ କୁନ୍ତଳ ହୃଦେ ଲମ୍ବଇ ବନମାଳ। ଏ ଗୋରଜ ଦେଖି ତୋର ଦେହେ ଆମ୍ଭ ଜୀବନ କାମ ଦହେ। ତୋର ଅଭୟ ପାଦ ପଦ୍ମ ଶରଣ ଜନକ ସମ୍ପଦ। କମଳା ଦଣ୍ଡେ ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାଇ। ଅନେକ ସୁଖ ପ୍ରସରଇ ରଖ ଆମ୍ଭକୁ ତାହା ଦେଇ। ଏ ସୁରତି ପଣେ ବଳିଆର ଶୋକ ବିନାଶ ପ୍ରାଣୀ କର। ସୁରେ ବେଣୁ ନାଦ ସ୍ଫୁରେ ଜନ୍ମ ମରଣ ତପହରେ। ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ। ନିମିଷ ଯୁଗ ପ୍ରାୟ ମଣୁ ଗୁରୁ ଗୌରବ ନ ଜାଣୁ। ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲି ନାଦ ଘୋଷୁ। କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ। ପତିତ ନୟ ବନ୍ଧୁ ଭାଇ ଆମ୍ଭେ ଏଡ଼ିଲୁ ତୋ ପାଇଁ। ତୁ ସ୍ୱରେ ବାହୁ ବେଣୁ ଗୀତ ଆମ୍ଭେ ହୋଇଲୁ ମୂର୍ଚ୍ଛିତ। ରାତ୍ରେ ଆଣିଲୁ ଘୋର ବନେ ଆମ୍ଭକୁ ତେଜିଲୁ କେଶନେ। ଏଣେ ନିର୍ଦ୍ଦୟ ତୋର ଚିତ୍ତ ବିଶ୍ୱାସୀ ନାସିଲୁ ଆମ୍ଭ ତ। ଶୁଣି ତୋ ଏକାନ୍ତ ବଚନ ହୃଦୟ ଦହଇ ବଦନ। ଅଳପ ହାସ୍ୟ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋର ଶ୍ରୀମୁଖକୁ ଅନାଇ ଆମ୍ଭର ମନ ନ ରହଇ। ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ। ଫଳ କରଇ ସଂସାର ହେଳେ ଗଞ୍ଜଇ ତମ ଘର। ତୋ ପାଦୁ ଅନ୍ୟ ଗତି ନାହିଁ ନିରାଶ ନ କର ଗୋସାଇଁ। ଯେ ବଣ ପାଦ ଆମ୍ଭେ ଧରି ସ୍ତନରେ ଚାପୁ ଗୋପ ନାରୀ। କର୍କଶ ସ୍ଥନ ଯେ ଆମ୍ଭର ପ୍ରାସ କରଇ ବୋଲି ଡର। ସେ ପାଦ ବେନି ତୃଣାଙ୍କୁରେ ଏବେ ଜାଲିଲୁ କୁଞ୍ଜ ଘରେ। ନପୁଣ କ୍ଷତ ହୁଏ ପାଦ ମନରେ ଲଭିଛୁ ବିଷାଦ। ତୋହର ଦାସ ଜଗନ୍ନାଥ ସେ ପାଦେ ରଖ ଗୋପୀନାଥ।
बुडिली गौरव जले धरी धरी रख कूले श्रीमद्भागवते महापुराणे परमहंसं सहितं वयासिक्यां दशमस्कन्धे रासक्रीडया गोपिका विलापो नाम द्वात्रिंशोऽध्यायः बोलानन्दे कवार हरि हरि बोलम्।